ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆମେ ଦେଖି ଆସିଛୁ, ଦେଖିପାରୁଥିବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏବେ ଟିକେ ଗହଳି ଜହଳ ହେଇନି ଆଉ ନା ଯାତ୍ରା ଆରମ୍ଭ ହେଇନି ନା କି ନାଇଁ ଅବିକା କ'ଣ ଲୋକ ହେବେ ଏହି ଯାତ୍ରା ଆରମ୍ଭ ହେଇନି ନା ଏଇଟା ବଢ଼ିଆ ଗୋଟେ କରିଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆରମ୍ଭ ହେଇନି, କାଲିଠୁ ଆରମ୍ଭ ହେବ, ପରଦିନଠୁ ଆରମ୍ଭ ହେବ। ଆପଣମାନେ ଆସିବେ ଦେଖିବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା କିଭଳି ଲାଗୁଛି ଦେଖିବେ। ଡିଲର ପାଖରେ ଦେବାକୁ ପଡ଼ିବ। ଗଣେଶ ବଜାରରୁ ଟିକେ ଗେଟ୍ ଫେଟ୍ ଗୁଡ଼ା ହେଇଛି ଗଣେଶ ବଜାରରେ ଭଲ। ସେ ଆଗଟା ତ ଗଣେଶ ବଜାର ହଜମ ହବନି ଇଆଡ଼େ ଫେଳ ଖାଇଲେ। ଗଣେଶ ବଜାର ଆସ ଗଣେଶ ବଜାରରେ ଗେଟ୍ ବଢ଼ିଆ ହେଇଛି। ଆଗ ହେଇଆଡ଼େ ଚାଲ ଆଜି ବୁଲିକି ଆସିବା ସେଇଆଡ଼େ। ଗଣେଶ ବଜାର ବଢ଼ିଆ ଗେଟ୍ଟା ଲାଗୁଛି। ଗଣେଶ ବଜାର ଗେଟ୍ଟା ଭଲ ଲାଗୁନି? କାଲିଠୁ ପୁରା ଲୋକ ହେବେ, ନାଇଁ 2-3 ଦିନ ଥବ ଲୋକ ହେବେ ନା। ଆଉ ପାଦ ଥୋଇ ହବନି ଯାତ୍ରାରେ, ଜାଣିଛ? ଆସିଛ କେବେ? ଲକ୍ଷ୍ମୀ ପୂଜା ଢେଙ୍କାନାଳ ପୁରା ଭିଡ଼। ଇଆଡ଼େ ଗୋଟେ ବୁଲେଇଦେବା ଟିକେ, ଏଇଆଡ଼େ ହଲ୍ଟା ହଲ লক্ষ্মী ପୂଜା গেটটা ভাল লাগুনি?
हेगुड़ा नहीं सब खाए बोले हेरा आस म इे इे आस इे आस भाई लिख हाथ में स्टाफ राज लिखा जाए कौटा ये सब हाथ में लिखा जाऊँगी ना लिखले एक लेटर 50 रुपया ना लिखले 50 टका गोटे अक्षर 50 टका ये तो केते टका पड़ो ये एटा 300 टका पड़ो लिखिया सियाड़ फेरला आलू को दियो फेरिले सियाड़ लिखिया ताले कम आडू सुन तुम डाकिल ना कलुड़ी की ये तुम मोर कौट कर दौच झाड़ा फाड़ा जाऊना गोटे खाऊ तू मोर कर नाइ जो खाद्य और टिके गोटे किଣିଲେ गोटे मागा आसंतु आमर ए काउंटर को यात्रार मजा नियंतु यात्रा रे बुलिबार मजा नियंतु गोटे गोटे आइसक्रीम किणी आपण मानकर संगसाथी बंधु बांधव सब परिवार गोटे किଣିले गोटे मागा बाय वन गेट वन फ्री बाय वन गेट वन फ्री गणेश बजार आपण मान देखि पारथे गणेश बजार गेट बजार लक्ष्मी पूजा
ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆପଣମାନଙ୍କୁ ହୋଲ୍ ବଜାର ବୁଲେଇକି ଦେଖେଇବି। ଲକ୍ଷ୍ମୀ ବଜାରକୁ ଗେଟ୍ ଯେଉଁଭଳିଆ ହେଇଛି ଗେଟ୍ ଲକ୍ଷ୍ମୀ ଢେଙ୍କାନାଳର ଲକ୍ଷ୍ମୀ ପୂଜା ବୁଲେଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବୁଲିବାର ମଜା ନିଅନ୍ତୁ। ଗୋଟିଏ ଲାଷ୍ଟ ମେଢ଼ ଆଉ ନାହିଁ ଆଉ ହଁ ମ ହେଇଠି ମେଢ଼ ଏଇଟା ଲାଷ୍ଟ କାଞ୍ଚନ ବଜାର। ମାନେ ଦେଖିପାରୁଥିବେ କିଭଳିଆ ଭିଡ଼ ଇଆଡ଼କୁ ଯାତ୍ରା ଆରମ୍ଭ ହେବା ପୂର୍ବରୁ କେମିତି ଭିଡ଼। ନା ବର୍ଷା 3-4 ଦିନ ଅଛି। ହଉ ଏଇଟା ତାକୁ ବାଡ଼େଇ ଶୁଅ ସହିତ ନା ବାତ୍ୟା ହେଲେ ଭାଙ୍ଗି ପଡ଼ିବ।
आज गोटे खाई केମିତି ଲାଗୁଛି ପାନ ଖାଇ ଗୋଟେ ଭଙ୍ଗା ପାନ ହେଲା ଆପଣମାନଙ୍କ ହାତରେ ଗୋଟିଏ କିଣିଲେ ଗୋଟିଏ ମାଗଣା। ଏହି ଶୁଭ ସୁଯୋଗ ଆପଣମାନଙ୍କ ପାଖରେ ଆଜି ଚାଲିବାକୁ ମୋତେ ଏମିତି ତ କିଛି ଦିନ ରହି ଚାଲିଦେବି 2-3 କିଲୋମିଟର ଚାଲିନି ଏଇଟା ଲାଷ୍ଟ ହେଲା। ଏଇଆଡ଼େ ଯିବ କୋଉଠି ଯା କହିଲୁ କହୁନି କହୁଥିଲ କପିଳାସ ଇଆଡ଼ ରୋଡ଼ଟା ଏଇଟା ଆମର ଏକର ରୋଡ଼ କନ୍ୟା କହିଲ ଅନୁଗୁଳ ରୋଡ଼ ମୁଁ କ'ଣ ଦେଖିନି ଏଇଟା ଆମର କପିଳାସ ରୋଡ଼ ଲାଷ୍ଟ ଗଳି କନ୍ଦି ଢେଙ୍କାନାଳରେ ପୂଜା ହେଉଛନ୍ତି ଲକ୍ଷ୍ମୀ ଭଗବାନଙ୍କ ଠାଣିଆ ଠାକୁରଙ୍କ ଠାରୁ ଆସ ଆସ